ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ମଧ୍ୟଯୁଗୀୟ ଭାରତ ଇତିହାସର 20 ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସେ ଭିତରେ ରହିଛନ୍ତି ଚୋଳ, ବଲବନ, ଆଲାଉଦ୍ଦିନ ଖିଲିଜ, ନାନକ, କବୀର, ଚୈତନ୍ୟ, ସୁଫି ଧର୍ମ, ମହମ୍ମଦ ବିନ୍ ତୋଗଲକ, ଇସଲାମ ରିଲିଜନ। ଏସବୁ ଅଧ୍ୟାୟରୁ ମୁଁ ଏ 20 ପ୍ରଶ୍ନ ଉତ୍ତର ସଂଗ୍ରହ କରିଛି। ଏଇ ଯେଉଁ ପ୍ରଶ୍ନ ଉତ୍ତର ସଂଗ୍ରହ କରିଛି ପ୍ରତିଯୋଗିତା ଦର୍ପଣ ସହିତ, ସତୀଶ ଚନ୍ଦ୍ରଙ୍କର ମଧ୍ୟଯୁଗୀୟ ଭାରତ ଇତିହାସକୁ ମୁଁ ଅନୁଧ୍ୟାନ କରି ପ୍ରସ୍ତୁତ କରିଅଛି। ଚାଲନ୍ତୁ ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଦ୍ୟା ଚୋଳସ୍ ୱେର୍ ଏବଲ୍ ଟୁ ବ୍ରିଙ୍ଗ ହ୍ୱିଚ୍ ଅଫ୍ ଦ୍ୟା ଫଲୋଇଙ୍ଗ ଡେଲ୍ଟାସ୍ ଅଣ୍ଡର ଦେଇର୍ କଣ୍ଟ୍ରୋଲ୍? କାବେରୀ, କ୍ରିଷ୍ଣା, ଗୋଦାବରୀ, ଅଲ୍ ଅଫ୍ ଦ। ଚୋଳମାନେ ଯେଉଁ ଶାସନ କରୁଛନ୍ତି ଗୋଟିଏ ଡେଲ୍ଟା ଅଞ୍ଚଳ ଶାସନ କରୁଥିଲେ। ଡେଲ୍ଟାର ଅର୍ଥ ପିଲାମାନେ ନଦୀରେ ଯେଉଁ ତ୍ରିଭୁଜ ତିନିକୋଣିଆ ଜାଗା ରହୁଛି ଚାରିପଟେ ନଦୀ, କେଉଁ ନଦୀର ସେଇ ଡେଲ୍ଟା ଅଞ୍ଚଳରେ ଶାସନ କରୁଥିଲେ। ତିନିଟା ନଦୀ ଦେଇଛି, ତ ପିଲାମାନେ ଏଇଟା 1 ଉତ୍ତରଟା ହେବ ଡି, ଅଲ୍ ଅଫ୍ ଦ୍ୟା ହେବ। କାବେରୀ, କ୍ରିଷ୍ଣା, ଗୋଦାବରୀ, ଚୋଳମାନଙ୍କ ରାଜ୍ୟ ଯେଉଁ ଡେଲ୍ଟା ଅଞ୍ଚଳ ଥିଲା ଏହି 3 ନଦୀକୁ ଛୁଇଁ ରହିଥିଲା। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 2 ପ୍ରଶ୍ନ। ହ୍ୱିଚ୍ ଅଫ୍ ଦ୍ୟା ଫଲୋଇଙ୍ଗ ୱାଜ୍ ଦ୍ୟା ବେସିକ୍ ଅଫ୍ ଚୋଳ ସୁପ୍ରମେସି ଇନ୍ ସାଉଥ୍ ଇଣ୍ଡିଆ? ଚୋଳମାନଙ୍କର ଦକ୍ଷିଣ ଭାରତରେ ଯେଉଁ ପ୍ରଭୁତ୍ୱ ଜାହିର ରହିଥିଲା ତା ମୂଳରେ କ'ଣ ଜଣାପଡ଼ୁ, କେଉଁ କାରଣ ଥିଲା? ସିଷ୍ଟମ୍ ଅଫ୍ ଆଡମିନିଷ୍ଟ୍ରେସନ୍, ତାଙ୍କର ଶାସନ ବ୍ୟବସ୍ଥା, କଲଚୁରାଲ ଡେଭଲପମେଣ୍ଟ, ତାଙ୍କର ସଂସ୍କୃତି, ଷ୍ଟେଣ୍ଡିଂ ଆର୍ମି, ତାଙ୍କର ବଡ଼ ଆର୍ମି ଥିଲା, କଣ୍ଟ୍ରୋଲ କ୍ରିଷ୍ଣା, ଗୋଦାବରୀ ଏଣ୍ଡ କାବେରୀ ଡେଲ୍ଟା। ତ ପିଲାମାନେ ଏଇଠି 2 ବି ଉତ୍ତରଟା ହେବ ଡି, ଚୋଳ ସାର୍ କଣ୍ଟ୍ରୋଲ ଟୁ କ୍ରିଷ୍ଣା, ଗୋଦାବରୀ ଏଣ୍ଡ କାବେରୀ ଡେଲ୍ଟା। ଏତେ ବଡ଼ ଅଞ୍ଚଳ ଅଧିକାରରେ ତାଙ୍କର ସୁପ୍ରମେସିରେ ରହିଥିଲା। ତାପରେ ଦେଖିବା ପିଲାମାନେ 3 ପ୍ରଶ୍ନ। ହ୍ୱିଚ୍ ବୃହତ୍ସ୍ୱର ଟେମ୍ପଲ୍ ଆଟ୍ ତାଞ୍ଜୋର୍ ୱାଜ୍ କନ୍ଷ୍ଟ୍ରକ୍ଟେଡ୍ ବାଇ ଦ ରୁଲର୍ ଅଫ୍ ମୌର୍ଯ୍ୟ, ପାଣ୍ଡ୍ୟ, ଚୋଳ, ଚେଦି? ତାଞ୍ଜୋର୍ ଠାରେ ବୃହତ୍ସ୍ୱର ମନ୍ଦିର ରହିଅଛି ପିଲାମାନେ, ପ୍ରସିଦ୍ଧ ମନ୍ଦିର, ବର୍ତ୍ତମାନ ବି ପର୍ଯ୍ୟଟନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତାଞ୍ଜୋର୍। ସେଇ ଯେଉଁ ବୃହଦେଶ୍ୱର ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି? 3 ପିଲାମାନେ ଉତ୍ତରଟି ହେବ ସି, ଚୋଳ। ଚୋଳମାନଙ୍କର ଶାସନ ସମୟରେ ତାଞ୍ଜୋରର ବୃହଦେଶ୍ୱର ମନ୍ଦିର ନିର୍ମାଣ ହୋଇଛି। ତାପରେ ଦେଖିବା ପିଲାମାନେ 4 ପ୍ରଶ୍ନ। ରାଜେନ୍ଦ୍ର ଫାଷ୍ଟ ଏସିଏମ୍ରୁ ଦ ଟାଇଟଲ୍ ଅଫ୍ ବଙ୍ଗେଇକୁଣ୍ଡା ଚୋଳ ଟୁ କମୋମରେଟ୍, କ'ଣ ପାଇଁ ସେ ଯେଉଁ ଗଙ୍ଗେଇକୁଣ୍ଡା ପଦବୀଟା ରାଜେନ୍ଦ୍ର ପ୍ରଥମ ଏସ୍ୟୁମ୍ କରିଥିଲେ, ନିଜେ ଗ୍ରହଣ କରିଥିଲେ ଗଙ୍ଗେଇକୁଣ୍ଡା ପଦବୀ? ଦ କନ୍କ୍ୱେଷ୍ଟ ଅଫ୍ ଶ୍ରୀଲଙ୍କା, ଶ୍ରୀଲଙ୍କା ଜୟ କରିବାରୁ? ଦ କନ୍କ୍ୱେଷ୍ଟ ଅଫ୍ ମାଲଦ୍ୱୀପ୍ସ, ମାଲଦ୍ୱୀପ ଜୟ କରିଥିବାରୁ? କମ୍ପ୍ଲିଟଲି ଓଭର ରନିଂ ଦ ପାଣ୍ଡ୍ୟ ଆଣ୍ଡ ଚେର କଣ୍ଟ୍ରିଜ୍ ଆଣ୍ଡ ଇନକ୍ଲୁଡିଂ ଦେମ୍ ଇନ୍ ହିଜ୍ ଏମ୍ପାୟାର? ଯେତେବେଳେ ପାଣ୍ଡ୍ୟ ଆଉ ଚେରମାନଙ୍କୁ ନିଜ ରାଜ୍ୟରେ ମିଶାଇଥିଲେ ସେତେବେଳେ ନିଜକୁ ଗଙ୍ଗେଇକୁଣ୍ଡା ଚୋଳ ବୋଲି କହିଲେ? ଦ ମାର୍ଚ୍ଚ ଏକ୍ରସ୍ କଳିଙ୍ଗ ଟୁ ବେଙ୍ଗାଲ ଏଣ୍ଡ ଭିକ୍ଟ୍ରିସ୍ ଏଗ୍ନିଷ୍ଟ, କଳିଙ୍ଗ ଟୁ ବେଙ୍ଗାଲ ଯୁଦ୍ଧଯାତ୍ରା ଜୟ କଲେ, ଜୟଯାତ୍ରା କରିଥିଲେ କଳିଙ୍ଗ ଠୁ ବେଙ୍ଗାଲ ପର୍ଯ୍ୟନ୍ତ, ଏ ଭିତରୁ କେଉଁଟା ହେବାରୁ ରାଜେନ୍ଦ୍ର ପ୍ରଥମ ନିଜକୁ ଗଙ୍ଗେଇକୁଣ୍ଡା ଚୋଳ ଉପାଧିରେ ଭୂଷିତ କରିଥିଲେ? 4 ପିଲାମାନେ ଉତ୍ତରଟା ଗୋଟି ଦ ମାର୍ଚ୍ଚ ଏକ୍ରସ୍ କଳିଙ୍ଗ ଟୁ ବେଙ୍ଗାଲ ଏଣ୍ଡ ଭିକ୍ଟୋରିସ୍ ଏଗ୍ନିଷ୍ଟ, ଯେତେବେଳେ ରାଜେନ୍ଦ୍ର ପ୍ରଥମ କଳିଙ୍ଗ ଟୁ ବଙ୍ଗାଳ ପର୍ଯ୍ୟନ୍ତ ଜୟ କଲେ ସେତେବେଳେ ସେ ନିଜକୁ ଗଙ୍ଗେଇକୁଣ୍ଡା ଉପାଧିରେ ଭୂଷିତ କଲେ? ତାପରେ ଆଉ ଦେଖିବା ପିଲାମାନେ 5 ପ୍ରଶ୍ନ। ହ୍ୱିଚ୍ ଅଫ୍ ଦ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଅଫ୍ ଚୋଳ ଆଡମିନିଷ୍ଟ୍ରେସନ୍? ନିମ୍ନରେ ଦେଇଥିବା କେଉଁ ମତଗୁଡ଼ିକ କରେକ୍ଟ ଚୋଳ ପ୍ରଶାସନ ବିଷୟରେ? ୱାନ୍ ଅଫ୍ ଦ ରିମାର୍କେବୁଲ ଫିଚର୍ସ ଅଫ୍ ଦ ଚୋଳ ଆଡମିନିଷ୍ଟ୍ରେସନ୍ ୱାଜ୍ ଦେଇର୍ ଏନକରେଜମେଣ୍ଟ ଅଫ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନ୍ ଭିଲେଜ୍, ଗ୍ରାମ୍ୟ ସ୍ତରରେ ସ୍ୱାୟତ୍ତ ଶାସନ ପ୍ରଚଳିତ ଥିଲା ବ୍ୟବସ୍ଥା, ଏଇଟା ଠିକ୍ କି? ଡିଷ୍ଟ୍ରିକ୍ଟ ନୋନ୍ ଆଜ୍ ନାଡ଼ୁ, ଡିଷ୍ଟ୍ରିକ୍ଟକୁ ନାଡ଼ୁ କୁହାଯାଉଥିଲା କି? ପୂର୍ବ SSB ପରୀକ୍ଷାରେ ଆସିଛି ଏଇଟା, ଏଇଟା ବି ଠିକ୍ କି? ଦ ଚୋଳ ଷ୍ଟେଟ୍ ୱାଜ୍ ଡିଭାଇଡେଡ୍ ଇନ୍ 4 ମଣ୍ଡଳମ୍ ଏଣ୍ଡ ପ୍ରୋଭିନ୍ସ, ଚୋଳମାନଙ୍କର ସାମ୍ରାଜ୍ୟଟି
চারিগোটি মন্ডল বা প্রোভিন্সে বা প্রোভিন্স গুড় মন্ডল কুযা অর লাগিছে মন্ডলমে কি অল অফ দ্য এবভ স্টেটমেন্ট ইজ করেক্ট। তো পিলা মানে পাঁচর উত্তরটি হব ডি অল অফ দ্য এবভ স্টেটমেন্ট ইজ করেক্ট। চোল মানকর গ্রাম্য স্তরের মধ্যে সেলফ গভর্নমেন্ট শাসন ব্যবস্থা প্রচলিত লা ডিস্ট্রিক্টকু চোল মানকর নাড়ু কুযা চোল মানকর সম্পূর্ণ এম্পায়ার তার চারোটি মন্ডল বা প্রোভিন্সে বিভক্ত হয়েছিল এসব গুড়িক ঠিক। তাপরে আমি দেখিয়া পিলা মানে নেক্সট প্রশ্ন ছ নম্বর প্রশ্ন আমি কম কৌছি পিলা মানে দ্য চোল রুল ড্র দেয়ার ইনকম ফ্রম চোল মানে শাসক মানে তাঁকর মুখ্য ইনকম কোডু আদায় করুলে ল্যান্ড ট্যাক্স খজনা আদায় করুলে জমি ট্যাক্স অন প্রফেশনস বৃত্তিগত কর আদায় করুলে দ্য প্লন্ডর অফ দ্য নেইবরিং টেরিটোরিজ পড়োশী রাজ্যর লুটতরাজ করুলে সেটা ইনকম লা চোল রুলর ইনকম ফ্রম অল অফ দ্য এবভ চোল মানকর এসব গুড়িক লা গোটে গোটে রোজগারের মাধ্যম। ছর উত্তরটা মধ্য পিলা মানে হব ডি সেমানে যে রাজ্যগুড়ি জয় করুলে নিজ পড়োশী রাজ্যগুড়ি বা লুটিকি আনুলে বৃত্তিকর সে রাজ্যের লাগু করে জমিকর সে সংগ্রহ করুলে এগুড়ি মুখ্য আদায় লা রাজস্ব চোল শাসন সময়ের। তাপরে দেখা পিলা মানে সাত নম্বর প্রশ্ন কম কৌছি উইথ রিফরেন্স টু মহাসভা অফ দ্য চোল এম্পায়ার হুইচ অফ দ্য ফলোইং স্টেটমেন্ট ইজ আর করেক্ট। চোল মানক শাসন সময় সে রাজ্যের গোটে মহাসভা লা মানে বৃহত বড় সভা তার কার্য কোণ এই স্টেটমেন্ট গুড় তার কোডা ম্যাচ করছে দিস ওয়াজ এ গেদরিং অফ দ্য এডল্ট মেন ইন দ্য ব্রাহ্মণ ভিলেজ হুইচ ওয়ের কালেড অগ্রহরমস। এই মহাসভা গোটিয়ে বড় সভা যেটাকি বয়স্ক ব্যক্তি মানে ব্রাহ্মণ গ্রামগুড়ি জমা হলে একাঠে যা কুযা অগ্রহরস দ্য এফআইআর অফ দি ভিলেজ ওয়ের ম্যানেজড বাই দ্য এক্সিকিউটিভ কমিটি। গাঁরে যা ঘটনা হোলা তার বিচারালয় গোটিয়ে এক্সিকিউটিভ কমিটি বা কার্যরত কমিটি তাকে দেখুলা বোথ এ এন্ড বি করেক্ট ওনলি এ ইজ করেক্ট। তো পিলা মানে এটা সাত নম্বর উত্তর অবশ্যই বোথ এ এন্ড বি ইজ করেক্ট। গ্রাম্য সব গাঁর ঘটনা গুড়িক গ্রাম্য এক্সিকিউটিভ কমিটি বুঝুলা এবং অগ্রহ রুলে ব্রাহ্মণ মানে যে জমিগুড়ি সে দিয়া যাওলা তাপরে কর নিয়া যাও না সেই মানে যে গোটিয়ে সভার মিলুলে বয়স্ক ব্রাহ্মণ মানে তাকে কুয়া যাওলা মহাসভা। তাপরে দেখিয়া পিলা মানে আট নম্বর প্রশ্ন হুইচ অফ দ্য ফলোইং রুলর অফ দিল্লি সুলতানেট অ্যাডপ্টেড এ পলিসি অফ ব্লড এন্ড আইরন ডিউরিং দ্য মিডিয়েভাল পিরিয়ড ইলতুতমিস বলবন রাজিয়া ফিরোজ শাহ তুগলক। কেউ দিল্লি সুলতান যিকি নিজের শাসন ব্লড এন্ড আইরন পলিসি মানে বহুত কঠোর শাসন লা কার আট নম্বর উত্তর হব পিলা মানে বি বলবন বলবনকর শাসন কুযাচ্ছে ব্লড এন্ড আইরন পলিসি। তাপরে আমি দেখিয়া পিলা মানে নেক্সট ন নম্বর আমি কম কৌছি প্রশ্ন উইথ রিফরেন্স টু মার্কেট কন্ট্রোল পলিসি অফ আলাউদ্দিন কনসিডর হুইচ অফ দি ফলোইং করেক্ট স্টেটমেন্ট আলাউদ্দিন ভিতরে কোডা ঠিক তাঁকর মার্কেট পলিসি উপরে স্টেটমেন্ট গুড়ি বাছবা ইন এ সিরিজ অফ অর্ডরস আলাউদ্দিন ফিক্সড দ্য কস্ট অফ অল কমোডিটিস। আলাউদ্দিন তাঁক শাসন সময় নিত্য ব্যবহার্য কমোডিটি পদার্থ গুড়ি গোটিয়ে স্থায়ী দর নির্ধারণ করেদিয়ে ঠিক এইটা ইউ ওয়াজ দ্য ফার্স্ট সুলতান ইন দ্য সুলতানেট টু পে সোলজিয়ার্স ইন কেস সি হচ্ছেন প্রথম সুলতান শাসন মধ্যে যিকি সৈনিক মানুষ নগদ অর্থ দরমা দেলে এইটা বি ঠিক। দিল্লি বিকেম দ্য বিগ মার্কেট অফ ফাইন ক্লথ এইটা বি ঠিক। তো তাহলে ন নম্বর এসব এ বি সি ঠিক অল অফ দ্য এবভ ইজ কনসিডার্ড অ্যান্ড করেক্ট। তাপরে আমি দেখিয়া পিলা মানে দশ নম্বর প্রশ্ন কম কৌছি উইথ রিফরেন্স টু আগ্রেরিয়ান রিফর্ম অফ আলাউদ্দিন কনসিডার হুইচ স্টেটমেন্ট ইজ করেক্ট। আলাউদ্দিন খিলজীঙ্ শাসন সময় যে কৃষি উপরে সংস্কার আনিলে এ ভিতর যে নিম্ন যাইতে স্টেটমেন্ট ভিতর কুড়ে ঠিক হি ইনসিস্টেড দ্যাট ইন দোয়াব ল্যান্ড রেভিনিউ উড বি এসেসড অন দ্য বেসিক অফ মেজরিং দ্য ল্যান্ড অন্ডর কল্টিভেশন। যে দোয়াব অঞ্চল পিলা মানে দোয়াব অঞ্চল সবুঠ উৎপাদিত অঞ্চল ভারতর দোয়াব ডেল্টা যে অঞ্চল রুকি
ଚାଷ ହେଉଥିବା ଜମିକୁ ମାପ କରିକି କର ସେ ସଂଗ୍ରହ କରୁଥିଲେ ଉତ୍ପାଦନ ଉପରେ। ଦୁଇରେ ହେଲା କ'ଣ, ଆଲାଉଦ୍ଦିନ ଗ୍ରାଣ୍ଟ ଲ୍ୟାଣ୍ଡ ଫର୍ ଏଗ୍ନେଷ୍ଟ ଡ୍ୟୁଟି। ଆଲାଉଦ୍ଦିନ କ'ଣ କଲେ, କାମ କଲେ ମୂଲ ଦେଉନଥିଲେ, ତା ଉପରେ ଜମି ଦେଇଦେଇଥିଲେ। ପିଲାମାନେ କେଉଁଟା ବାଛି ପାଇଁ ମୁଁ କହିବି, ସି ଡ୍ୟୁରିଂ ଦ ରୁଲ୍ ଅଫ୍ ଆଲାଉଦ୍ଦିନ କମୋଡିଟି ପ୍ରାଇସ୍ ଇଜ୍ ନଟ୍ ବାଲାନ୍ସ। ଆଲାଉଦ୍ଦିନଙ୍କ ଶାସନ ସମୟରେ କମୋଡିଟି ପ୍ରାଇସ୍ଟା ବାଲାନ୍ସ ନଥିଲା କହୁଛି। ଡି ଆଲାଉଦ୍ଦିନ ନେଭର କଣ୍ଟ୍ରୋଲ ମାର୍କେଟ ବିକଜ୍ ହି ଆପଏଣ୍ଟେଡ୍ କରପ୍ଟ ଅଫିସର। ଆଲାଉଦ୍ଦିନ ମାର୍କେଟ କଣ୍ଟ୍ରୋଲ କରିପାରିନଥିଲେ ନା କାହିଁକି, ତାଙ୍କ ସମୟରେ କରପ୍ଟ ଅଫିସର ମାନେ ନିଯୁକ୍ତି ହୋଇଥିଲେ। ତ ପଚାରିଛି ଏଇଟା କେଉଁଟା କରେକ୍ଟ, ତ ପିଲାମାନେ ଏଇଟା ଦଶ ନମ୍ବରର ଉତ୍ତରଟା ହେବ ଏଇଟା କରେକ୍ଟ। ସେ ଏଗ୍ରିଡିଆନ୍ ରିଫର୍ମ ଆଣିଥିଲେ ଏବଂ ଏଗ୍ରିଡିଆନ୍ ରିଫର୍ମରେ ସେ କ'ଣ ଥିଲେ, ଲ୍ୟାଣ୍ଡ ରେଭିନ୍ୟୁ ଉତ୍ପାଦିତ ଦ୍ରବ୍ୟ ଉପରେ ଜମିକୁ ମାପ କରିକି ନେଉଥିଲେ, ଆଉ ସବୁଗୁଡ଼ିକ ଭୁଲ। ତାପରେ ଦେଖିବା ପିଲାମାନେ ନେକ୍ସଟ ହେଉଛି ଏଗାର, ଏଗାର ନମ୍ବର ପ୍ରଶ୍ନ କ'ଣ କହୁଛି, ହ୍ୱିଚ୍ ରେଫରେନ୍ସ ୱିଥ୍ ରେଫରେନ୍ସ ମହମ୍ମଦ ବିନ୍ ତୋଗଲକ ଅଫ୍ ଦିଲ୍ଲୀ ସୁଲତାନେଟ୍ କନ୍ସିଡର ହ୍ୱିଚ୍ ଅଫ୍ ଦ ଫାଲସ୍ ଟ୍ରିଉ। ଦିଲ୍ଲୀ ସୁଲତାନ ଥିଲେ ମହମ୍ମଦ ବିନ୍ ତୋଗଲକ, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ବିଶେଷ ପିଲାମାନେ, ତାଙ୍କ ଶାସନ ସମୟରେ ଯାହା ହେଇଥିଲା ଏଇ ଷ୍ଟେଟମେଣ୍ଟ ଦେଇଛି ସେ ଭିତରୁ କେଉଁଟା ସତ୍ୟ। କ୍ୟାପିଟାଲ ଟ୍ରାନ୍ସଫର୍ମ ଦିଲ୍ଲୀ ଟୁ ଦେଓଗିରି, ସେ ତାଙ୍କ ଶାସନ ସମୟରେ ଦିଲ୍ଲୀ ଟୁ ଦେଓଗିରି ନେଇଥିଲେ, ମଙ୍ଗୋଲମାନଙ୍କର ଆକ୍ରମଣ ଭୟରେ ସେଫ୍ ହେବା ପାଇଁ ଦିଲ୍ଲୀଠାରୁ ଦେଓଗିରିକୁ ସେ ତାଙ୍କର ରାଜଧାନୀ ସ୍ଥାନାନ୍ତର କରିଥିଲେ। ହି ରିନେମ୍ଡ ଦେଓଗିରି ଟୁ ଦୌଲତାବାଦ, ଏଇଟା ବି ଠିକ, ସେ ରିନେମ୍ କରିଥିଲେ, ନୂଆ ନାଁ ଦେଇଥିଲେ ଦେଓଗିରିକୁ ଦୌଲତାବାଦ ବୋଲି ନାଁ ଦେଇଥିଲେ। ହି ଇଣ୍ଟ୍ରୋଡ୍ୟୁସ୍ ବ୍ରୋଞ୍ଜ କଏନ୍, ଏବେଠୁ ଠିକ ପିଲାମାନେ, ବ୍ରୋଞ୍ଜ କଏନ୍କୁ ସେ ଯେଉଁ ଟୋକେନ୍ କରେନ୍ସି ଚାଇନାରେ ଆଙ୍ଗ ପୂର୍ବରୁ କେଉଁଠି ହେଇଥିଲା ପିଲାମାନେ, ଚାଇନାରେ, ସିଏ ସେଠାରେ ଅନୁପ୍ରାଣିତ ହୋଇଥିଲେ ଏବଂ ସେ ଟୋକେନ୍ କରେନ୍ସି ମଧ୍ୟ ପ୍ରଚଳିତ କରିଥିଲେ, ପରେ ଏଇଟା ଫେଲୋ ରହିଥିଲା। ଅଲ୍ ଅଫ୍ ଦ ଏବଭ୍ ଷ୍ଟେଟମେଣ୍ଟ ଇଜ୍ ଟ୍ରୁ, ଏଗାର ନମ୍ବରର ପିଲାମାନେ ଉତ୍ତରଟା ହେବ, ଏ ସବୁଗୁଡ଼ିକ ସତ କଥା। ମହମ୍ମଦ ବିନ୍ ତୋଗଲକ ପଢ଼ିବା ପୂର୍ବରୁ ଆପଣମାନେ ଟୋକେନ୍ କରେନ୍ସି ଉପରେ ପଢ଼ିବେ, ସେମାନଙ୍କର ଲ୍ୟାଣ୍ଡ ବିଭାଗ ମିଲିଟ୍ରି ବିଭାଗ ଉପରେ ପଢ଼ିବେ, ଦେବଗିରି ଉପରେ ପଢ଼ିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ସମୟରେ କିଏ ପରିଭ୍ରାଜକ ଆସିଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ିବେ। ତାପରେ ଦେଖିବା ଆମେ ବାର ନମ୍ବର ପ୍ରଶ୍ନ, ଦ ଡିପାର୍ଟମେଣ୍ଟ ଦିବାନାଇ ଅମୀର କୋହି ନାୱାଜ, ଦିବାନାଇ ଅମୀର କୋହି ବିଭାଗଟି କ'ଣ, ଏଗ୍ରିକଲଚର ପୋଲିସ ରେଭିନ୍ୟୁ ସ୍ପୋର୍ଟସ। ବାରର ଉତ୍ତରଟା ପିଲାମାନେ ହେବ ଏଗ୍ରିକଲଚର, ଏଗ୍ରିକଲଚର ବିଭାଗକୁ ଦିବାନ ଆଇ ଅମୀର କୋହି ବୋଲି କୁହାଯାଉଛି। ତାପରେ ଦେଖିବା ପିଲାମାନେ ତେର ନମ୍ବର ପ୍ରଶ୍ନ, ହ୍ୱିଚ୍ ଅଫ୍ ଦ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଏବାଉଟ୍ କବୀର। ଧର୍ମ ଆନ୍ଦୋଳନ ଭକ୍ତି ଆନ୍ଦୋଳନ ଭିତରେ କବୀର ହେଉଛନ୍ତି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ବା ଧର୍ମଗୁରୁ, ତାଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ, ହି ଷ୍ଟ୍ରଙ୍ଗଲି ଡିନାଉନ୍ସ ଦ କାଷ୍ଟ ସିଷ୍ଟମ, ସେ ଜାତି ପ୍ରଥାକୁ ବିରୋଧ କରୁଥିଲେ, ଠିକ୍ ଅଛି। ହି ସପୋର୍ଟେଡ୍ ଆଇଡିଆଲ ୱାର୍ସିପ୍ ପିଲିଗ୍ରିମ୍ ବେଥିଂ ଦ ହୋଲି ରିଭର୍ସ, ସେ ସପୋର୍ଟ କରୁଥିଲେ କି ମୂର୍ତ୍ତି ପୂଜା, ଧର୍ମସ୍ଥାନ ବୁଲିବା ଆଉ ପବିତ୍ର ନଦୀରେ ଗାଧେଇବା, ଏଇଟା ପିଲାମାନେ ଭୁଲ, ଏଇଟା ହେବନି, ଏଇଟା ଇନକରେକ୍ଟ। କାହିଁକି ସେ ପ୍ରଥମେ କୌଣସି ମୂର୍ତ୍ତି ପୂଜା ଏକା ବିଶ୍ୱାସ କରୁନଥିଲେ, ଧର୍ମସ୍ଥାନ ବୁଲିବା ବିଶ୍ୱାସ କରୁନଥିଲେ, ପବିତ୍ର ନଦୀରେ ଗାଧେଇବା ଏସବୁ ଚିନ୍ତାଧାରା ତାଙ୍କର ନଥିଲା। ହି ସପୋର୍ଟେଡ୍ ଫ୍ୟାମିଲି ୱିଥ୍ ୱେଜିକ୍ ପ୍ରାକ୍ଟିସ୍, ଏଇଟା ଠିକ୍, କବୀର କହିଲେ ବିବାହ ହୋଇକି ମଧ୍ୟ ଆମେ ଯୋଗୀର ଜୀବନଯାପନ କରିପାରିବା, କାହିଁକି ସେ ବି ମଧ୍ୟ ବିବାହିତ ଥିଲେ। ହି କନ୍ସିଡର୍ ନେଇଦର ଏସିଟିଜିମ୍ ନର୍ ବୁକ୍ ନଲେଜ୍ ଇମ୍ପୋର୍ଟାଣ୍ଟ ଫର୍ ଟ୍ରୁ ନଲେଜ୍, ସେ କୌଣସି ସନ୍ନ୍ୟାସୀଙ୍କ ବାଣୀ ବା କୌଣସି ଗ୍ରନ୍ଥକୁ ଗୁରୁତ୍ୱ ଦେଉନଥିଲେ, ପ୍ରକୃତ ବାସ୍ତବାଦୀ ଜୀବନକୁ ଗୁରୁତ୍ୱ ଦେଉଥିଲେ। ଏ ଚାରିଟା ଭିତରୁ ଇନକରେକ୍ଟଟା ମୁଁ କହିଦେଇଛି, କେଉଁଟା ସଠିକ୍ ନାହିଁ ବିଟା, କିନ୍ତୁ ଆପଣ ଏ ସି ଡି ମନେ ରଖିବେ ପିଲାମାନେ। ତାପରେ ଦେଖିବା ନେକ୍ସଟ ଚଉଦ ନମ୍ବର ପ୍ରଶ୍ନ, ୱିଥ୍ ରେଫରେନ୍ସ ଟୁ ଗୁରୁ ନାନକ ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ୱେର୍ କରେକ୍ଟ। ଗୁରୁ ନାନକଙ୍କ ବିଷୟରେ, ଗୁରୁ ନାନକ କିଏ ପିଲାମାନେ, ଶିଖ ଧର୍ମର ପ୍ରତିଷ୍ଠାତା, ତାଲୁଆଣ୍ଡି ଗାଁରେ ଜନ୍ମଗ୍ରହଣ କରିଛନ୍ତି, ବର୍ତ୍ତମାନ ତାହା ପାକିସ୍ତାନରେ ରହିଅଛି। ଗୁରୁ ନାନକଙ୍କର ସେଇଟା ବର୍ତ୍ତମାନ ତାଲୁଆଣ୍ଡିର ନାମ ହେଇଛି ନାନକ ନାମା। ଗୁରୁ ନାନକଙ୍କର ବିଷୟରେ ଯେଉଁ ନିର୍ଣ୍ଣୟ ଦେଇଛି ଷ୍ଟେଟମେଣ୍ଟ ଗୁଡ଼ିକ କୋଡ଼, ହି ଲେଡ୍ ଗ୍ରେଟ୍ ଏମ୍ଫାସିସ୍ ଅନ୍ ଦ ପ୍ୟୁରିଟି ଅଫ୍ କ୍ୟାରେକ୍ଟର ଆଣ୍ଡ କଣ୍ଡକ୍ଟ ଏଟ୍ ଦ ଫାଷ୍ଟ କଣ୍ଡିସନ୍ ଅଫ୍ ଏପ୍ରୋଚିଂ ଗଡ଼। ଭଗବାନଙ୍କୁ ଯଦି ଆମେ ପ୍ରାର୍ଥନା କରୁଛେ, ପ୍ରଥମେ ନିଜର ଚରିତ୍ର ସଠିକ୍ କରିବା ଦରକାର, ସେ କହିଛନ୍ତି, ଠିକ୍ ଅଛି।
ଲାଇକ୍ କବୀର ହି ଷ୍ଟ୍ରଙ୍ଗଲି ଡିନାଉନ୍ସ ଆଇଡିଆଲ ୱର୍ସିପ୍, ଶିଖ ମାନେ କୌଣସି ମୂର୍ତ୍ତି ପୂଜା କରୁନାହାନ୍ତି, ସେ ମଧ୍ୟ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ହି ଆଡଭୋକେଟେଡ୍ ଏ ମିଡିଲ ପାଥ୍ ଇନ୍ ହ୍ୱିଚ୍ ସ୍ପିରିଚୁଆଲ ଲାଇଫ୍ କୁଡ୍ ବି କମ୍ବାଇନ୍ଡ ୱିଥ୍ ଦ ଡ୍ୟୁଟି ଅଫ୍ ଦ ହାଉସ୍ ହୋଲ୍ଡ। ସେ କହିଥିଲେ ଗୋଟେ ମଧ୍ୟମ ମାର୍ଗ ମୁକ୍ତିପ୍ରାପ୍ତ ପାଇଁ ଦରକାର, ଆଉ ସାଧାରଣ ଜୀବନଯାପନ କରିବା ସମୟରେ ମଧ୍ୟ ଆମେ ଗୃହସ୍ଥ ଜୀବନରେ ମଧ୍ୟ ଆମେ ଧାର୍ମିକ ଜୀବନଯାପନ କରିପାରିବା। ଶେଷରେ ଗୋଟେ ପୁସ୍ତକରେ ମଧ୍ୟ ମୁଁ ପଢ଼ିଛି, ଶେଷ ସମୟରେ ଗୁରୁ ନାନକ ମଧ୍ୟ ତାଙ୍କ ପରିବାରକୁ ସାକ୍ଷାତ କରିଥିଲେ। ତ ପିଲାମାନେ ଏଠି 14 ନମ୍ବରର ଉତ୍ତରଟି ହେବ ଡି, ଅଲ୍ ଅଫ୍ ଦ ଏବୋଭ୍ ଷ୍ଟେଟମେଣ୍ଟ ଇଜ୍ ଟ୍ରୁ। ଏ ସବୁଗୁଡ଼ିକ ସତ୍ୟ କଥା ପିଲାମାନେ ଗୁରୁ ନାନକଙ୍କ ବିଷୟରେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ କହୁଛି, ହ୍ୱିଚ୍ ଅଫ୍ ଦ ଷ୍ଟେଟମେଣ୍ଟ ଇଜ୍ ଇନକରେକ୍ଟ ଏବୋଭ୍ ନାନକ, ନାନକ ବିଷୟରେ କେଉଁଟା ଭୁଲ ଷ୍ଟେଟମେଣ୍ଟଟା ଲେଖା ହେଇଛି ବାଛ। ହି ନେଭର ସେଡ୍ ନିଡ୍ ଆପ୍ ଏ ଗୁରୁ ଫର୍ ଗାଇଡେନ୍ସ, ସେ କେବେ କହିନାହାନ୍ତି ଯେ ଉପଯୁକ୍ତ ମାର୍ଗରେ ଯିବା ପାଇଁ ଗୋଟେ ଶିକ୍ଷକର ଆବଶ୍ୟକ। ପ୍ରଥମଟା ଏକା ପିଲାମାନେ ଇନକରେକ୍ଟ, କାହିଁକି ସେ କହିଛନ୍ତି ଗୋଟେ ଟିଚର ଆବଶ୍ୟକ ସଂସ୍କାର ମାର୍ଗରେ ଯିବା ପାଇଁ। ତାପରେ ହି ଆଡଭୋକେଟେଡ୍ ମିଡିଲ ପାଥ, ହଁ ସେ କହିଛନ୍ତି ମଧ୍ୟମ ମାର୍ଗ ମାଧ୍ୟମରେ ମଧ୍ୟ ମୁକ୍ତି ପାଇପାରିବେ। ହି ଇମ୍ପେସେଜ୍ ଅନ୍ ଦ ୱାନ୍ ଗଡ୍, ସେ ଭଗବାନ ଗୋଟିଏ, ଭଗବାନ ସବୁ ଭଗବାନ ଗୋଟିଏ ବୋଲି ବିଶ୍ୱାସ କରୁଥିଲେ, ଏଇଟା ଠିକ। ଡି, ହି ସେଡ୍ ସ୍ପିରିଚୁଆଲ ଲାଇଫ୍ କୁଡ୍ ବି କମ୍ବାଇନ୍ ୱିଥ୍ ଡ୍ୟୁଟି ଅଫ୍ ହାଉସ୍ ହୋଲ୍ଡ, ଗୃହସ୍ଥ ଜୀବନଯାପନରେ ମଧ୍ୟ ଆମେ ଧାର୍ମିକ ଜୀବନଯାପନ କରିପାରିବା, ଏଇଟା ବି ଠିକ। ତ ପିଲାମାନେ ଏଇଟା 15 ନମ୍ବରର ଉତ୍ତରଟା ହେବ ଏ, କିନ୍ତୁ ଆପଣଙ୍କୁ ସୌମନ ରଖିବାକୁ ପଡ଼ିବ। 16 ନମ୍ବରକୁ ଦେଖିବା, ୱିଥ୍ ରିଫରେନ୍ସ ଟୁ ଚୈତନ୍ୟ ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଆର୍ଟ କରେକ୍ଟ, ଚୈତନ୍ୟଙ୍କ ବିଷୟରେ ନିମ୍ନ ଯାଇଥିବା ଷ୍ଟେଟମେଣ୍ଟ ଗୁଡ଼ିକ କେଉଁଟା ସଠିକ୍। ଚୈତନ୍ୟ ପପୁଲାରାଇଜ୍ ଡି ମ୍ୟୁଜିକାଲ ଗ୍ୟାଦରିଂ ଆଜ୍ ଏ ସ୍ପେସିଆଲ ଫର୍ମ ଅଫ୍ ମାଇଷ୍ଟିକ୍ ଏକ୍ସପିରିଏନ୍ସ ଇନ୍ ହ୍ୱିଚ୍ ଦି ଆଉଟସାଇଡ୍ ୱାର୍ଲଡ ଡିସିପିୟର୍ ବାଇ ଦ ଡ୍ୱେଲିଂ ଅଫ୍ ଗଡ୍ସ ନେମ୍, ବିଭିନ୍ନ ବାଦ୍ୟ ଯନ୍ତ୍ର ବଜେଇକି ଭଗବାନଙ୍କୁ ଡାକିବା ଏହି ପ୍ରଥା ଚୈତନ୍ୟ ଆରମ୍ଭ କଲେ, କାହିଁକି ନା ଏ ବାଦ୍ୟ ଯନ୍ତ୍ର ବାଜିଲେ ଆମ ମନଟା ଆଉ ବିଚଳିତ ହେବନି, ଭଗବାନଙ୍କ ପାଖରେ ରହିବ, ଠିକ୍ ଏକା। 16 ବି କହିଲା, ହି ସେଇଡ୍ ୱାର୍ସିପ୍ କନ୍ସିଷ୍ଟ ଅଫ୍ ଲଭ୍ ଆଣ୍ଡ ଡେଭୋଟେସନ୍ ଆଣ୍ଡ ସଙ୍ଗ୍ ଆଣ୍ଡ ଡ୍ୟାନ୍ସ, ସେ କହିଲେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିପାରିବା ଭଲ ପାଇବା ମାଧ୍ୟମରେ, ଭକ୍ତି ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଏଇଟା ବି ଠିକ୍ ସେ କହିଛନ୍ତି। ହି ସେଇଡ୍ ୱାର୍ସିପ୍ କୁଡ୍ ବି କ୍ୟାରିଡ୍ ଆଉଟ୍ ବାଇ ଅଲ୍ ଇରେସ୍ପେକ୍ଟିଭ୍ ଅଫ୍ କେଷ୍ଟ ଆଣ୍ଡ କ୍ରେଡ୍, ଭଗବାନଙ୍କ ପାଖରେ କୌଣସି ଜାତି ପ୍ରଥା ଏସବୁ ନାହିଁ, ସେଇଟା କହୁଛନ୍ତି, ଏଇଟା ବି ଠିକ୍। ହେଲେ ପିଲାମାନେ ଏଇଟା ଉତ୍ତର ଦେଉଛି 16 ଡି, ଅଲ୍ ଅଫ୍ ଦ ଏବୋଭ୍ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ। ଆପଣମାନେ ସବୁ ମନେ ରଖନ୍ତୁ, ଏଇଟା ଭକ୍ତି ଆନ୍ଦୋଳନର ଆନାଲିସିସ୍ କ୍ୱେଶ୍ଚିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ 17 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ପାର୍ଟ ଅଫ୍ ଦ ଫାଇଭ୍ ପିଲାର ଅଫ୍ ଦ ଇସ୍ଲାମିକ ଫେଥ୍, ଦେର୍ ଇଜ୍ ୱାନ୍ ଗଡ୍ ଆଲ୍ଲା, ପରଫେକ୍ଟ ମହମ୍ମଦ ଇଜ୍ ଆଲ୍ଲାସ୍ ମେସେଞ୍ଜର, ଫାଷ୍ଟିଂ ଡ୍ୟୁରିଂ ଦ ମନ୍ଥ ଅଫ୍ ରମଜାନ, ଆବଷ୍ଟେନ୍ସ ଫ୍ରମ୍ ଲିକ୍ୱର ଆଣ୍ଡ କଞ୍ଜମ୍ପସନ୍, ଏ ଚାରିଟା ଷ୍ଟେଟମେଣ୍ଟରୁ କେଉଁଟା ଫାଇଭ୍ ପିଲାର ନୁହଁ, ଇସଲାମ ଧର୍ମର ଯେଉଁ ପାଞ୍ଚଟା ପିଲାର ରହିଅଛି ଖମ୍ବ ସ୍ତମ୍ଭ, କେଉଁଟା ନୁହଁ? 17ର ପିଲାମାନେ ଓଡ଼ି ଆବଷ୍ଟେନ୍ସ ଫ୍ରମ୍ ଲିକ୍ୱର କଞ୍ଜମ୍ପସନ୍, ଏଇଟା ନୁହଁ ପିଲାର, ତାର ଅର୍ଥ ଉପରର ଆଉ ତିନିଟା ହେଉଛି ପିଲା, ଗଡ଼ ହେଉଛନ୍ତି ଆଲ୍ଲା, ପରଫେକ୍ଟ ମଧ୍ୟ ହେଉଛନ୍ତି, ପରଫେକ୍ଟ ମହମ୍ମଦ ହେଉଛନ୍ତି ଯିଏକି ଇସଲାମ ଧର୍ମର ପ୍ରତିଷ୍ଠାତା, ସେ ହେଉଛନ୍ତି ଆଲ୍ଲାଙ୍କ ମେସେଞ୍ଜର, ଆଉ ରମଜାନରେ ଫାଷ୍ଟିଂ କରିବା ଏଇଟା ହେଉଛି ତାଙ୍କର ଗୋଟେ ଗୋଟେ ପିଲା, ଏଇଠି 17ର ଉତ୍ତର ହେବ ଡି। ପିଲାମାନେ ହିଜରାତ କେବେ ହେଲା, ମକା ମଦିନା ଯାତ୍ରା କେବେ ହେଲା, ଏସବୁ ମନେ ରଖିଥିବେ, ଇସଲାମ ଧର୍ମ ୱାର୍ଲଡ ସିଭିଲାଇଜେସନରେ ବି ଅଛି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ଏବେ 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ କ'ଣ କହୁଛି, କନସିଡର ଦ ଫଲୋଇଂ ଟର୍ମ ହ୍ୱିଚ୍ ପାର୍ଟ ଅଫ୍ ଇସଲାମିକ ଫେଥ୍, ଯେଉଁ ନିମ୍ନରେ ଦେଇଛି ଜାକତ ନମାଜ ସାହାଦ ଅଲଦବ, ଏସବୁ କେଉଁଟା ହେଉଛି ଇସଲାମ ଧର୍ମର ଗୋଟେ ଅଙ୍ଗ ସବୁଯାକ? 18ର ହେଉଛି ଡି, ଜକତ ନମାଜ ସାହାଦ ଏସବୁ ଗୋଟିଏ ଗୋଟିଏ ଇସଲାମ ଧର୍ମର ଶବ୍ଦ ଏବଂ କାର୍ଯ୍ୟକ୍ରମ। ତାପରେ ଦେଖିବା ପିଲାମାନେ 19 ନମ୍ବର, ହ୍ୱିଚ୍ ଅଫ୍ ଦ ଷ୍ଟେଟମେଣ୍ଟ ଇଜ୍ କରେକ୍ଟ ଏବାଉଟ୍ ସୁଫି ରିଲିଜନ୍, ସୁଫି ଧର୍ମ ଉପରେ ଯେଉଁ ନିମ୍ନରେ ଦିଆଯାଇଛି ଷ୍ଟେଟମେଣ୍ଟ କେଉଁଟା କରେକ୍ଟ? ଦ ସୁଫି ସାଉଟ୍ ଆନ୍ ଇଣ୍ଟରପ୍ରିଟେସନ୍ ଅଫ୍ ଦ କୋରାନ୍ ଅନ୍ ଦ ବେସିକ୍ ଅଫ୍ ଦେର୍ ପର୍ସନ୍ ଏକ୍ସପିରିଏନ୍ସ, ସୁଫିସ୍ ରିଗାର୍ଡେଡ୍ ପରଫେକ୍ଟ ମହମ୍ମଦ ଆଜ୍ ଏ ପରଫେକ୍ଟ ହ୍ୟୁମାନ୍ ବିଙ୍ଗ, ସୁଫି ସିଲସିଲା ଟର୍ମ ଜିଆରତ୍ ମିନ୍ସ ଦ ପ୍ରାକ୍ଟିସ୍ ଅଫ୍ ପିଲିଗ୍ରିମେଜ୍, ଅଲ୍ ଅଫ୍ ଦ ଏବୋଭ୍ ଷ୍ଟେଟମେଣ୍ଟ। ପିଲାମାନେ 19ର ଉତ୍ତରଟା ହେବ ଅଲ୍ ଅଫ୍ ଦ ଏବୋଭ୍ ଷ୍ଟେଟମେଣ୍ଟ,
ଏସବୁ ଯାଏ ଷ୍ଟେଟମେଣ୍ଟ ହେଉଛି ସୁଫି ଧର୍ମର ସହିତ ସଠିକ୍ ଷ୍ଟେଟମେଣ୍ଟ ଯାହା ଦେଇଛି। ତାପରେ ଦେଖିବା ପିଲାମାନେ ଏଇ ଭିଡ଼ିଓର ଶେଷ ପ୍ରଶ୍ନ 20 ପ୍ରଶ୍ନ। ଦ ୱାର୍ଡ ୟୁଜ୍ ଫର୍ ସୁଫିଜିମ୍ ଇନ୍ ଇସଲାମିକ ଟେକ୍ସଟ ଇଜ୍ ନାଓ। ଇସଲାମ ଗ୍ରନ୍ଥରେ, ଇସଲାମ ଧର୍ମଗ୍ରନ୍ଥରେ ସୁଫିକୁ କେଉଁ ଶବ୍ଦରେ ଲେଖାଯାଇଛି? ତାରାନମ, ତାବାସୁମ, ତାସୁଫ, ତାକାଲୁଫ। ତ ପିଲାମାନେ 20 ଉତ୍ତରଟା ହେବ ତାସୁଫ ବୋଲି କୁହାଯାଉଛି ସୁଫିମାନଙ୍କୁ ଇସଲାମ ଗ୍ରନ୍ଥ। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ଏବଂ ଉତ୍ତମ ସଂଖ୍ୟାରେ ନମ୍ବର ରଖିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ରେ ସେୟାର କରନ୍ତୁ। ବନ୍ଦେ ମାତରମ୍।